ଆଜି ହେଉଛି 6 ମାର୍ଚ୍ଚ, ମାର୍ଚ୍ଚ ମାସର 6 ତାରିଖ, ବୁଧବାର, 2024 ମସିହା। ଓଡ଼ିଆରେ ଫାଲ୍ଗୁନ ମାସ, କୃଷ୍ଣପକ୍ଷ, ସୌରମାନରେ କୁମ୍ଭ 23 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ସମ୍ପର୍କରେ। ଆଜି ଦଶମୀ ତିଥି ପ୍ରାତଃ 6:47 ପର୍ଯ୍ୟନ୍ତ ରହୁଛି। ସକାଳ ବା ପ୍ରାତଃ 6:47 ପରେ ଏକାଦଶୀ ତିଥି ଆରମ୍ଭ। ତେଣୁ ଆଜି ଶ୍ରୀମନ୍ଦିରରେ ଏବଂ ସର୍ବସମ୍ମତ ଆଜି ପବିତ୍ର ଏକାଦଶୀ ତିଥି, ଏବଂ ଆଜିର ଏକାଦଶୀ ତିଥିକୁ ପଙ୍କଜଧାର ଏକାଦଶୀ ତିଥି ମଧ୍ୟ କୁହାଯାଇଥାଏ। ଜାଣିବା ଆଜି ଦିନର ଚନ୍ଦ୍ରମାଙ୍କ ସମ୍ପର୍କରେ। ଆଜି ଧନୁଚନ୍ଦ୍ର, ଧନୁରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ରାତ୍ର 9:12 ପର୍ଯ୍ୟନ୍ତ ରହୁଛନ୍ତି। ଏବଂ ଆଜି ଦିନର ନକ୍ଷତ୍ର, ଆଜି ହେଉଛି ଆପଣଙ୍କର ଯଦି ଦେଖିବା ତାହେଲେ ପୂର୍ବାଷାଢ଼ା ନକ୍ଷତ୍ର। ପୂର୍ବାଷାଢ଼ା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଆପଣଙ୍କର ଅପରାହ୍ନ 3:38 ପର୍ଯ୍ୟନ୍ତ ରହୁଛନ୍ତି। ଅପରାହ୍ନ 3:38 ପରେ ଉତ୍ତରାଷାଢ଼ା ନକ୍ଷତ୍ର ଆରମ୍ଭ ହେଉଛନ୍ତି। ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆପଣମାନେ ଆଜି କ'ଣ ଖାଇବେ ନାହିଁ? ଆଜି ପ୍ରାତଃ 6:47 ପରଠାରୁ ସିମ୍ବିକା ଅର୍ଥାତ୍ ସିମ୍ବକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ତରକାରୀରେ, ଭଜାଭଜିରେ ସିମ୍ବ ବ୍ୟବହାର କରନ୍ତୁ ନାହିଁ। ଏହା ସହିତ ପବିତ୍ର ପଙ୍କଜଧାର ଏକାଦଶୀ ହୋଇଥିବାରୁ ଆଜି ଦିନରେ ପିଆଜ, ରସୁଣ, ଆମିଷକୁ ମଧ୍ୟ ଯଦି ପାରିବେ ତାହେଲେ ବର୍ଜନ କରନ୍ତୁ। ଆସନ୍ତୁ ଜାଣିବା ଆଜି ଦିନର ଘାତଚନ୍ଦ୍ର ଥିବା ରାଶି ସମ୍ପର୍କରେ। ଆଜି ତୁଳା ଏବଂ କୁମ୍ଭ ଉଭୟ ରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଯୋଗ ରହିଛି, ଏବଂ କର୍କଟ ରାଶିର ବ୍ୟକ୍ତିଙ୍କର ଆଜି ଘାତ ବାର ରହିଛି। ଆଜି ଆମେ ଜାଣିବା ଶନି ଗ୍ରହଙ୍କ ସମ୍ପର୍କରେ। ଅନେକ ସମୟରେ ବ୍ୟକ୍ତିବିଶେଷ ଶନି ଗ୍ରହଙ୍କ ନାଁ ଶୁଣିଲେ ଭୟଭୀତ ହୋଇଯାଆନ୍ତି, ଯେ ଶନି ଦଶା ଚାଲିଛି ବା ଶନି ମହାଦଶା ଚାଲିଛି, ଶନି ଅନ୍ତର୍ଦଶା ଚାଲିଛି, ବା ଆପଣଙ୍କର ଶନି 7.5 ଚାଲିଛି, ଶନି ଢେଆ ଚାଲିଛନ୍ତି, ଶନି ଜାତକରେ ଅଶୁଭ ସ୍ଥିତିରେ ଅଛନ୍ତି। ଏ କଥା ଶୁଣିଲେ ମନକୁ ହଠାତ୍ ଛନକା ଆସେ ବା ଭୟ ଆସେ, ଜୀବନରେ ବୋଧେ କିଛି ହେବନି ବା ବହୁତ ବାଧାବିଘ୍ନ ଦେଇ ଗତି କରିବା। ବାସ୍ତବିକ ଯଦି ଶନିଙ୍କୁ ଆମେ ବିଚାର କରିବା, କେବଳ ଶନି ନୁହନ୍ତି, ଶନି ହୁଅନ୍ତୁ, ରାହୁ ହୁଅନ୍ତୁ, କେତୁ ହୁଅନ୍ତୁ, ଏପରିକି ବୃହସ୍ପତି ମଧ୍ୟ ହୁଅନ୍ତୁ, ବୃହସ୍ପତି ଯେ ସଦାବେଳେ ସମସ୍ତଙ୍କୁ ଭଲ ଫଳ ଦେବେ ତା ବି ନାହିଁ। ଅନେକ ଜାତକରେ ଲଗ୍ନ ଅନୁସାରେ ବୃହସ୍ପତି ନକାରାତ୍ମକ ମଧ୍ୟ ହୋଇଥାନ୍ତି। ସେହିଭଳି ଶନିଙ୍କୁ ନେଇ ଲୋକଙ୍କ ମନରେ ସବୁବେଳେ ଭୟ ଥାଏ ଯେ ଶନି ଚାଲିଛନ୍ତି ମାନେ ଖରାପ ହୋଇଯିବ, ଶନି ଭଲ ଥାଆନ୍ତୁ କି ମନ୍ଦ ଥାଆନ୍ତୁ ଲୋକଙ୍କ ମନରେ ଭୟ ଥାଏ ଶନି ଚାଲିଛି ବା ଶନି 7.5 ଚାଲିଛି, କ୍ଷତି ହେବ। ତେଣୁ ଶନି ଗ୍ରହଙ୍କ ସ୍ଥିତି ହେଉଛି, ଶନି ହେଉଛନ୍ତି ନ୍ୟାୟଦାତା ବା ନ୍ୟାୟ ଫଳଦାତା, ଶନି ହେଉଛନ୍ତି ଜନ୍ମଜାତକରେ କର୍ମକାରକ, ଶନିକୁ ଭଗବାନ ଏକାଧିକ କ୍ଷମତାର ଅଧିକାରୀ କରିଛନ୍ତି, ଶନି ହେଉଛନ୍ତି କର୍ମକାରକ ଗ୍ରହ। ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଜୀବନରେ ଯେଉଁ କର୍ମ କରୁଛନ୍ତି, ଚାକିରି କରୁଥାନ୍ତୁ ବା ଆପଣଙ୍କର ବ୍ୟବସାୟ କରୁଥାନ୍ତୁ, ଯିଏ ଯେଉଁ ଫିଲ୍ଡରେ ଅଛନ୍ତି ଶନିଙ୍କ ପାଇଁ ଅଛନ୍ତି, କାରଣ ଶନି ହିଁ କର୍ମଫଳଦାତା ଏବଂ କର୍ମକାରକ ଜ୍ୟୋତିଷଶାସ୍ତ୍ର ଅନୁସାରେ। ସେହିଭଳି ବ୍ୟକ୍ତିବିଶେଷ ଯେଉଁ କର୍ମର ଫଳ ଭୋଗ କରିଥାନ୍ତି, ପୁଣ୍ୟକର୍ମ କଲେ ପୁଣ୍ୟଫଳ, ପାପକର୍ମ କଲେ ପାପ ଫଳ, ଯେଉଁ ଫଳ ଭୋଗ କରିଥାନ୍ତି ସେ ଫଳ ଦେବାକୁ ନିୟନ୍ତ୍ରିତ କରିଥାନ୍ତି କିଏ? ଶନି। ସତ୍କର୍ମର ସତ୍ଫଳ ମଧ୍ୟ ପ୍ରଦାନ କରିଥାନ୍ତି, ତେଣୁ ଶନିକୁ କର୍ମଫଳଦାତା ବୋଲି କୁହାଯାଇଥାଏ, କର୍ମ ଘେନିକିରି ଫଳ ପ୍ରଦାନ କରିଥାନ୍ତି। ଶନି ଯଦି ଜାତକରେ ତୁଳା, ଧନୁ ଏବଂ ମୀନ ରାଶିରେ ରହିଥାନ୍ତି, ଜଣଙ୍କର ଯେକୌଣସି ଲଗ୍ନ ହେଉ, ଶନି ଯଦି ତୁଳାରେ ଉଚ୍ଚସ୍ଥ ହୋଇକି ରହିଥାନ୍ତି, ଧନୁରେ ବୃହସ୍ପତିଙ୍କ କ୍ଷେତ୍ରରେ ଥାନ୍ତି ଅଥବା ମୀନରେ ବୃହସ୍ପତି କ୍ଷେତ୍ରରେ ଥାନ୍ତି, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ଶାସ୍ତ୍ରରେ କୁହାଯାଏ, ତୁଳା କଦଣ୍ଡ ମୀନା ନାମ ରତ୍ନ ଦଦାତି ପଙ୍ଗୁ। ପଙ୍ଗୁ ବୋଲି କହିଲେ ଶନିଙ୍କର ଆଉ ଏକ ନାଁ ହେଉଛି ପଙ୍ଗୁ ବା ଆପଣଙ୍କର ଶନି। ପଙ୍ଗୁ ଅର୍ଥ ଛୋଟା, ଯେହେତୁ ଶନି ଟିକେ ଛୋଟା ତେଣୁ ତାଙ୍କ ନାଁ ପଙ୍ଗୁ ମଧ୍ୟ। ତେଣୁ ତୁଳାରେ, ଧନୁରେ ଏବଂ ମୀନରେ ଶନି ଥିଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ସେହିଭଳି କୁହାଯାଏ, କୁମ୍ଭସ୍ୟ ଶନି ଦୁର୍ଲଭା। କୁମ୍ଭ ରାଶିରେ ଯଦି ଶନି ରହିଥାନ୍ତି ଜଣଙ୍କ ଜାତକରେ, ତାହେଲେ ସେ ଜୀବନରେ ହାରିନଥାଏ, ନିଜେ ଷ୍ଟ୍ରଗଲ୍ କରିକିରି ଜିରୋରୁ ମାଇନସ୍ରୁ କ୍ୟାରିୟର୍ ଷ୍ଟାର୍ଟ କରିକିରି ସିଏ 100% ତା ଜୀବନରେ ଯାଇଥାଏ ବା 100% ରେଜଲ୍ଟ ପାଇଥାଏ। ତେଣୁ ଶନି ଅନେକ ସମୟରେ ବ୍ୟକ୍ତିବିଶେଷକୁ ଜାଣିଶୁଣି ମଧ୍ୟ ଟିକିଏ ଦଣ୍ଡିତ କରିଥାନ୍ତି ସତ୍ପଥରେ ଚାଲିବା ପାଇଁ। କର୍ମଫଳଦାତା ହେଉଛନ୍ତି ଶନି, ନ୍ୟାୟଦାତା, ଧର୍ମକାରକ ମଧ୍ୟ। ଖାଲି କର୍ମକାରକ ନୁହଁ, ଧର୍ମକାରକ, ଯେଉଁ ଆପଣ ପୁଣ୍ୟଫଳ ଭୋଗ କରିବେ, ଧର୍ମ ପ୍ରତି ଆପଣଙ୍କର ଯେଉଁ ମନ ବଳିବ ଶନିଙ୍କ କୃପାରୁ,
ତେଣୁ ଶନି ହେଉଛନ୍ତି ଧର୍ମ କାରକ ଗ୍ରହ, ଧର୍ମ ପ୍ରଦାନ କରିଥାନ୍ତି। ଯଦି ଜାତକରେ ଶନି ମଙ୍ଗଳଯୁକ୍ତ ହୋଇଯାଇଥାନ୍ତି, ଅର୍ଥାତ୍ ଶନି ମଙ୍ଗଳ ଯଦି ଏକତ୍ର ଥାନ୍ତି, ଯଦି ଜାତକରେ ଶନି ଚନ୍ଦ୍ରଯୁକ୍ତ ହୋଇଯାଇଥାନ୍ତି, ଯଦି ଜାତକରେ ଶନି ରାହୁଯୁକ୍ତ ହୋଇ ପାପ ଘରେ ରହିଥାନ୍ତି ବା କେତୁଯୁକ୍ତ ହୋଇ ପାପ ଘରେ ରହିଥାନ୍ତି, ଏପରି ସ୍ଥିତିରେ ଅତି ନକାରାତ୍ମକ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଶନି ଯଦି ଜାତକରେ ଅଷ୍ଟମରେ ଥାନ୍ତି, ଶୁଭଗ୍ରହମାନେ ଅଷ୍ଟମରେ ହେଲେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ମାତ୍ର ଶନି ଏକମାତ୍ର ଗ୍ରହ ଯଦି ଜାତକରେ ଅଷ୍ଟମରେ ଥାନ୍ତି, ତାହେଲେ ଆୟୁ ବୃଦ୍ଧି କରିଥାନ୍ତି ବା ଆୟୁଷର ଅତ୍ୟନ୍ତ ବୃଦ୍ଧି ହୋଇଥାଏ। ତେଣୁ ଶନି ଗ୍ରହ ଜାତକରେ ଯଦି ଆପଣଙ୍କର ଚାଲିଛନ୍ତି ଦଶା ଆକାରରେ, ତାହେଲେ ଆପଣଙ୍କୁ ଟିକିଏ ଜଗି ରଖି ଚଳିବାକୁ ପଡ଼ିବ। ଆପଣଙ୍କୁ ଠିକ୍ ଭାବରେ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିବାକୁ ପଡ଼ିବ, ସତ୍କର୍ମ କରିବାକୁ ପଡ଼ିବ। ଶନି ପରିଶ୍ରମ ଗ୍ରହ, ତେଣୁ ପରିଶ୍ରମ ହେବାକୁ ପଡ଼ିବ। ସଚ୍ଚୋଟତାର ସହିତ, ଧୈର୍ଯ୍ୟର ସହିତ, ଆତ୍ମବିଶ୍ୱାସର ସହିତ ଫଳକୁ ଖାତିର ନ କରି ଯେଉଁ ବ୍ୟକ୍ତି ଶନିଙ୍କର ଦଶା ଅନ୍ତର୍ଦଶା ସମୟରେ କର୍ମ କରି ଚାଲେ, ଶନି ତାକୁ ନିଶ୍ଚୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ଶନି ହେଉଛନ୍ତି ଟିକିଏ ଡିଲେ ଗ୍ରହ, ଲେଟ୍ରେ ଫଳ ଦିଅନ୍ତି, ବିଳମ୍ବରେ ଫଳ ଦିଅନ୍ତି, ମାତ୍ର ଭଲ ଫଳ ଦେଇଥାନ୍ତି। ଯଦି ଜାତକରେ ଶନି ଆପଣଙ୍କର ଯେଉଁ ରାଶି ରହିଛି, ସେ ରାଶିର ପୂର୍ବ ରାଶିରେ ଯଦି ଶନି ଅଛନ୍ତି, ଜନ୍ମ ରାଶିରେ ଅଛନ୍ତି ଏବଂ ଜନ୍ମ ରାଶିର ପର ରାଶିରେ ଅଛନ୍ତି, ତାହେଲେ ଶନି 7:30ର ପ୍ରଭାବ ଚାଲିଥାଏ। ବର୍ତ୍ତମାନ ଶନି 7:30 କାହାର ଚାଲିଛି? ବର୍ତ୍ତମାନ ଶନି 7:30 ଚାଲିଛନ୍ତି ଆପଣଙ୍କର ମକର ରାଶିର ଅନ୍ତିମ ଶନି 7:30, ଆପଣଙ୍କର କୁମ୍ଭ ରାଶିର ଦ୍ୱିତୀୟ ପର୍ଯ୍ୟାୟରେ ଶନି 7:30 ଏବଂ ମୀନ ରାଶିର ବ୍ୟକ୍ତିଙ୍କର ପ୍ରଥମାର୍ଦ୍ଧର ଶନି 7:30 ଚାଲିଛନ୍ତି। ତେଣୁ ଏହି ରାଶିର ବ୍ୟକ୍ତିଙ୍କର ଶନି 7:30 ଚାଲିଛନ୍ତି, ଏହି ରାଶିର ବ୍ୟକ୍ତି ବିଶେଷ, କିମ୍ବା ଯେଉଁମାନଙ୍କ ଜାତକରେ ଶନି ଖରାପ ଅଛନ୍ତି ବା ଶନିଙ୍କ ଦଶା ଚାଲିଛି, ଶନି ନକାରାତ୍ମକ ଫଳ ଦେଉଛନ୍ତି, ଏକ ସୁନ୍ଦର ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, କାରଣ ହନୁମାନଙ୍କୁ ପ୍ରସନ୍ନ କଲେ ଶନି ପ୍ରସନ୍ନ ହୋଇଥାନ୍ତି। ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଆପଣ 7 ନୀଳ ରଙ୍ଗର ଅପରାଜିତା ଫୁଲ ଅର୍ପଣ କରନ୍ତୁ। ପ୍ରତ୍ୟେକ ଶନିବାର, ସୋମବାର ତ ଶିବ ମନ୍ଦିର ଗଲେ ବହୁତ ଭଲ, କିନ୍ତୁ ଶନିବାର ଗୁଡ଼ିକରେ ଶିବଙ୍କୁ ଯାଇ ଦର୍ଶନ କରନ୍ତୁ, ଶିବଲିଙ୍ଗରେ ମଧ୍ୟ 7 ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଏଇ ଛୋଟ ଛୋଟ କାର୍ଯ୍ୟ କରିବେ, ଦେଖିବେ ଶନି ଆପଣଙ୍କର ଯେଉଁ ପୀଡ଼ା ଦେଉଛନ୍ତି ସେ ଶନି ପୀଡ଼ାରୁ ରକ୍ଷା ପାଇବେ। ଆପଣ 5 ଶନିଶ୍ୱରଙ୍କର ମେଳା କରନ୍ତୁ, ଏବଂ ତା ସହିତ ଶନିଙ୍କର ବୃକ୍ଷ ହେଉଛି ସମୀ ବୃକ୍ଷ ଏବଂ ଆଉ ଏକ ବୃକ୍ଷ ହେଉଛି ବାଡ଼ି ଅଁଳା ବୃକ୍ଷ ବା ଭୂଇଁ ଅଁଳା ବୃକ୍ଷ। ସବୁଠାରୁ ପ୍ରିୟ ବୃକ୍ଷ ହେଉଛି ବାଡ଼ି ଅଁଳା ବା ଭୂଇଁ ଅଁଳା। ଇଏ ବୃକ୍ଷକୁ ଆପଣ କୁଣ୍ଡରେ ଲଗାଇ ଚନ୍ଦନ ସିନ୍ଦୁର ଦୀପ ଧୂପ ଅପରାଜିତା ଫୁଲ ଦେଇ ଶନିବାର ଠାରୁ ପୂଜା ଆରମ୍ଭ କରନ୍ତୁ, ଦେଖିବେ ନିଶ୍ଚୟ ଶନିଙ୍କର ଯେଉଁ ବାଧା ବିଘ୍ନ ରହିଛି ତାହା ଦୂରୀଭୂତ ହେବ। ତା ସହିତ ଶନି ହେଉଛନ୍ତି ଦରିଦ୍ର ପ୍ରିୟ, ଦରିଦ୍ର ନାରାୟଣଙ୍କୁ ସେବା କରନ୍ତୁ। ଦୁଃଖୀ ରଙ୍କୀ ବିକଳାଙ୍ଗ ବ୍ୟକ୍ତିଙ୍କୁ ଶନିବାର ଗୁଡ଼ିକରେ କିଛି ସାହାଯ୍ୟ ସହଯୋଗ, ପେଟ ପୁରା ଭୋଜନ ଖାଇବାକୁ ଦିଅନ୍ତୁ। ହସ୍ପିଟାଲ ଯାଇ ଯେଉଁ ରୋଗୀ ଜରାଜୀର୍ଣ୍ଣ ଅବସ୍ଥାରେ ସରକାରୀ ହସ୍ପିଟାଲରେ ଅଛନ୍ତି, ତାଙ୍କୁ କିଛି ମଝିରେ ମଝିରେ ଫଳ ବା କିଛି ବିସ୍କିଟ୍ ଯେତିକି ପାରିବେ ସାହାଯ୍ୟ ସହଯୋଗ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ଏ ପୁଣ୍ୟକର୍ମ ଦ୍ୱାରା ଶନି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ।